ଆମେ ଛୋଟ ଛୋଟ ଥାଉଁ, ତ ପଢ଼ା ସମୟ କଥା କହୁଛି, ବାପା, ଭାଇ, ଦାଦା ସମସ୍ତେ ବାହାରେ ରୁହନ୍ତି। ତ ଆମେ ଭାବୁ, ମୁଁ ଭାବେ କ'ଣ ମାନେ ହଁ, ମୋ ବାପା ଭାଇ ରହିଛନ୍ତି, ଆଉ କ'ଣ ଗୋଟେ ଏଇଟା କ'ଣ ଗୋଟେ ବଡ଼ କଥା କି? ତ ସେଇଟା ବଡ଼ କଥା ବୋଲି ମୁଁ ଆଜି ନିଜେ ଅନୁଭବ କଲି, ଯେତେବେଳେ ନିଜେ ଆସିକି ମୁଁ ବାହାରେ ରହିକି ମାନେ କାମ କରୁଛି, ମାସ ଶେଷକୁ ପଇସା ଇନକମ୍ କରୁଛି। ତ ଏ ଯେଉଁ ଖରା, ବର୍ଷା, ଶୀତରେ ମାନେ କାମ କରିବା ଆଉ ଡ୍ୟୁଟି ଟାଇମ୍ରେ ଯିବା, ଟାଇମ୍ରେ ଆସିବା, ଏସବୁ ବହୁତ ବଡ଼ ମୁସ୍କିଲର କଥା। ତ ଯେଉଁମାନେ ମାନେ ମୋ ଭଳିଆ ବି ରହିଛନ୍ତି, ସେମାନଙ୍କୁ ଟିକେ ନା ଟିକେ କିଛି ତ କଷ୍ଟ ଅନୁଭବ ହେଉଥିବ। ତ ଯାହା ବି ହଉ, କ'ଣ କରିବା, ଏଇ ତ ସବୁ ପଇସା ପାଇଁ ନାଟ। ପଇସା ନହେଲେ ମଣିଷ ଜୀବନର କେହି କେବେ ଆଗକୁ ବଢ଼ିପାରନ୍ତିନି। ପ୍ରତ୍ୟେକ କର୍ମ, ପ୍ରତ୍ୟେକ କ୍ଷେତ୍ରରେ ହିଁ ପଇସା ହିଁ ଆଗର ଦରକାର। ତ ଯାହା ବି ହଉ, ଆଜି ସେମିତି ସକାଳୁ ସକାଳୁ ଦେଖନ୍ତୁ, ବାବୁ ପଳେଇଲେଣି, କିନ୍ତୁ ମୋତେ ଉଠିକି ଯିବା ପାଇଁ ଟିକେ ଡେରି ହେବ। ତ ସେଥିପାଇଁ ଏଠି ଉଠିକି ବିଛଣାରେ 5-10 ମିନିଟ୍ ମୁଁ ବସିବି, ତାପରେ ମୁଁ ଯାଇକି ରେଡ଼ି ହେବି, ମୁଁ ଘର କାମ କରିବି, ତାପରେ ମୋ ଟାଇମ୍ରେ ମୁଁ ଯିବି। ତ ଛାଡ଼, ଏଇ ତ ବ୍ୟସ୍ତବହୁଳ ଜୀବନ ଭିତରେ ବି କ'ଣ କରିବା।